पुराण बसुमना चरित। नृपति बोइले कह भकत लक्षण, केमंते ब्रह्म को चिन्हि पार इति जन। श्रीहरि बोइले एक अक्षर तु जप, एकाक्षर जपिले तु देखिबु मो रूप। मो रूप देखिले जन्म मृत्यु तोर नाही, भकत लक्षण तु हो शुण नर साई। जे मोर भकत से मो नाम न छाड़िब, राग हिंसा आदि तार किछि नथिब। ताहार कथा को मोहि थाए अनुसरी, ता निमंते चक्र गोटा थाए करे धरी। नृपति बोइले बे करिबि मु किस, ब्रह्मज्ञान साधिबाकु नाही मो आयुष। एते कष्ट पाई तुम्भे ओइल काहिंकी, आसीथिल जहु तुम्भे जाओ होतहि की। श्रीहरि बोइले राजा शुण आंभ वाणी, दिव्य ज्ञान देई अछु हुओ ब्रह्मज्ञानी। बरसे आयुष आउ देलु आंभे तोते, ज्ञान साधिले तू देखि पारिबु हो मोते। तोहरी देहरे तू ही देखिबु मो रूप, एकाक्षर मंत्र गोटी हृद पद्मे जप। जपिले तू सिद्ध जोगी हेबु हो राजन, मंत्र कने कही देले प्रभु भगवान। मंत्र ज्ञान पाई राजा थापिला सन, ओलटी बहिला पाणी उजाणी पवन। सट कमल रे मंत्र जपी जपी गला, ललाट चक्र रे हंस गोटी की धइला। त्रिगुण दौड़ी काटी साधिला बईरी, ज्योति ब्रह्म रूप गोटी देखे बळे धरी। शंख चक्र गदा पद्म शहे चारि करे, लक्ष्मी ठाकुराणी सेवा करंती पୟରେ। कटी तटे पीताम्बर पूर्व मूरती, बक्षस्थले कौस्तुभ मणिर जे ज्योति। जल जल दिशिबारु पाउछि कि शोभा, इंद्रनील मणि की जे निंदे केश गभा। एमंत पूर्व रूप देखि नरपति, आनंदे बोलई जय जय श्रीपति। एमंते अनेक स्तुति करी से राजन, ज्योतिरे देई ज्योति की मिसाई बहन। जन्म मरण को जिणी हेला अजरामर, परम पद पाइला सेहि नृपवर। ताहार पुत्र त्रिधन्वा पाଳିला कमहि, प्रजांकु धर्मे रखाई आपे धर्मे रही। ताहार नंदन नाम देला त्रज्यारोण, त्रज्यारोणर नंदन सत्यव्रत जान। सत्यव्रतर नंदन हरिश्चंद्र राजा, यज्ञरे दक्षिणा देला विकिता भारी जा। ताहार नंदन नाम अटई रोहित, धुंदु नाम रे होइला तार एक सूत। ता पुत्र विजय तार पुत्र जे कारुक, कारुक नृपति हेला पुत्र नाम ब्रुक। ब्रुक पुत्र नाम बहुता पुत्र सगर, प्रभा भानुवती दुई राणी से राजार। अग्नि पूजा करिबारु राणी भानुमती, असमंजी नामे पुत्र हेला उत्पत्ति। 60 सहस्र हेले प्रभार कुमार, असमंजी पुत्र जान अंशुमान वीर। ता पुत्र दिलीप तार पुत्र भगीरथ, ताहा जोगु गंगाधर हेले विश्वनाथ। भगीरथ नृपतिर पुत्र नाम श्रुत, नाभाग नाम रे हेला श्रुतर जे सूत। सिंधु दीप टई जे नाभाग कुमार, सिंधु दीपर कुमार अयुतायु वीर।
ଅୟୁତାୟୁର ନନ୍ଦନ ରାଜା ଋତୁପର୍ଣ୍ଣ, ତା ପୁତ୍ର ସୁଦାମ ଅତି ଧାର୍ମିକ ସେ ପୁଣ। କଳ୍ମଷପାଦ ନୃପତି ସୁଦାମର ପୁତ୍ର, ତା ପୁତ୍ର ଅଂଶକୁ ହେଲା ମହାବଳବନ୍ତ। ତାହାର ଭାରିଜା ନାମ ଉତ୍କଳ ଅଟଇ, ତା ଗର୍ଭୁ ନକୁଳା ନାମେ ପୁତ୍ର ଉପଜଇ। ପରଶୁରାମର ଡରେ ସେହି ନର ସାଇଁ, ନାରୀ କବଚ ଧଇଲା ଅରଣ୍ୟକୁ ଯାଇ। ତାହାର ପୁତ୍ରର ନାମ ଅଟେ ଦଶରଥ, ଇଳିବିଳି ନାମେ ଶତରଥର ସେ ସୁତ। କାର ପୁତ୍ର ବୃହର୍ଦ୍ଧମା ନାମେ ମହାବୀର, ବିଶ୍ୱାସ ଅଟଇ ଯେ ତାହାର କୁମର। ବିଶ୍ୱାସହର ନନ୍ଦନ ଖଟ୍ୱାଙ୍ଗ ଅଟଇ, ଖଟ୍ୱାଙ୍ଗ ନନ୍ଦନ ଦୀର୍ଘ ବାହୁ ଯେ ବୋଲାଇ। ଦୀର୍ଘ ବାହୁ ପୁତ୍ର ରଘୁ, ରଘୁପୁତ୍ର ଅଜ, ଅଜପୁତ୍ର ଦଶରଥ ନାମେ ମହାରାଜ। ନାମ ରୂପୀ ବିଷ୍ଣୁ ଦଶରଥର ନନ୍ଦନ, ଶ୍ରୀରାମର ପୁତ୍ର ଲବ କୁଶ ବିଚକ୍ଷଣ। କୁଶର ପୁତ୍ର ତିଥି ତା ପୁତ୍ର ନିଷଧ, ନିଷଧର ପୁତ୍ର ନଳ ଅଟେ ମହାଯୋଧ। ନଳର ନନ୍ଦନ ନଭା ନାମେ ନରପତି, ପୁଣ୍ଡରୀକାକ୍ଷ ନାମରେ ତାହାର ସନ୍ତତି। ଚନ୍ଦ୍ରାବଲୋକ ଅଟଇ ତାହାର କୁମାର, ତାର ପୁତ୍ର ତାରା ପୀଡ଼ା ନାମେ ନୃପବର। ତାହାର ନନ୍ଦନ ନାମ ଅଟେ ଚନ୍ଦ୍ରଗିରି, ତାର ପୁତ୍ର ଭାନୁଚିତ ନାମେ ଦଣ୍ଡଧାରୀ। ଶ୍ରୁତାୟୁ ନାମେ ହୋଇଲା ତାହାର କୁମାର, କହିଳୁ ଇକ୍ଷ୍ୱାକୁ ବଂଶୀ ଯେତେ ନୃପବର। ଦୀନ ଗୋପୀନାଥ ବୋଲେ ବୋଲ ହରି ହରି, ହରି ନାମ ଧରି ଯିବ ଭବକୁ ପୁତରି। ହରି ନାମ ଯେ ଭଜଇ ସଂସାରୁ ସେ ତରେ, ଅକ୍ଳେଶରେ ବସଇ ସେ ଯାଇ ସ୍ୱର୍ଗପୁରେ। ଜୟଧ୍ୱଜ ଚରିତ। କୁର୍ମ ବୋଇଲେ ଶୁଣ ସୁର ମୁନିଗଣ, ମନୁର ହେଲା ନନ୍ଦିନୀ ଇଳା ନାମେ ଜାଣ। ଇଳା ପୁତ୍ର ପୁରର ବା ହୋଇଲା ନୃପତି, ପୃଥିରେ ନଥିଲା ତାର କାହାକୁ ଯେ ଭୀତି। ସ୍ୱର୍ଗର ସେ ଅପସରା ଉର୍ବଶୀ ଅଟଇ, ତାହାର ସଙ୍ଗେ ପିରତି କଲା ନର ସାଇଁ। ତାର ଗର୍ଭ ଉପୁଜିଲେ 6 ଗୋଟି ସୁତ, ଜ୍ୟେଷ୍ଠ ପୁତ୍ର ଆୟୁ ଅଟେ ଅତି ବଳବନ୍ତ। ରାହୁ ଦୁହିତା ଭାରିଜା ହୋଇଲା ତାହାର, ତା ଗର୍ଭରୁ ଉପୁଜିଲେ 5ଟି କୁମର। ଜ୍ୟେଷ୍ଠ ପୁତ୍ର ନାମ ଜାଣ ଅଟଇ ନହୁଷ, ତାହାର ପୁତ୍ର ଯଜାତି ହେଲା ନରଈଶ। ଶୁକ୍ରାଚାର୍ଯ୍ୟ କନ୍ୟା ନାମ ଅଟେ ଦେବଯାନୀ, କୃଷ୍ଣପର୍ତ୍ତା ଅସୁରର ଏକଇ ନନ୍ଦିନୀ। ତାହାର ନାମ ଶର୍ମିଷ୍ଠା ସେ ଅତି ସୁନ୍ଦରୀ, ଯଜାତି ରାଜାର ହେଲେ ଏହି 2 ନାରୀ। ଏହାଙ୍କ ଗର୍ଭ ସମ୍ଭୂତ 4ଟି କୁମାର, 4 ଭାଗ କରି ବାଣ୍ଟି ଦେଲେ ନୃପବର। ଦୁର୍ବାସୁକୁ ପୂର୍ବ ଦିଗ, ଯଦୁକୁ ଦକ୍ଷିଣ, ଦ୍ରୁହ୍ୟ ପୁତ୍ରକୁ ପଶ୍ଚିମ ଦିଗ ଦେଲେ ଜାଣ। ଅନୁକୁ ଉତ୍ତର ଦିଗ ଦେଲେ ନୃପମଣି, 4 ଭାଇ 4 ଦିଗ ପାଳୁଥାନ୍ତି ପୁଣି। ସହସ୍ରାଜିତ ନାମରେ ଯଦୁର କୁମାର, ତାର ପୁତ୍ର ଶତ୍ରୁଜିତ ନାମେ ନୃପବର। ଶତ୍ରୁଜିତର ନନ୍ଦନ ହୋଇ ହୟ ରାଜା, ଧର୍ମ ଅନୁସାରେ ସେହି ପାଳେ ଜନ ପ୍ରଜା। ତାର ପୁତ୍ର ବେଣୁ ହଏ ଦେଇ ରାଜ୍ୟ ଭାର, ଯୋଗ ମାର୍ଗେ ତେଜିଲା ସେ ଆପଣା ଶରୀର। ହଇ ହୟ ପୁତ୍ର ନାମ ଅଟଇ ଯେ ଧର୍ମ, ଧର୍ମପୁତ୍ରର ହୋଇଲା ଧର୍ମନେତ୍ର ନାମ। ଧର୍ମନେତ୍ର ପୁତ୍ର ନାମ ଅଟଇ ଯେ କୀର୍ତ୍ତି,
କୀର୍ତ୍ତିର ପୁତ୍ର ସଞ୍ଜିତ ନାମେ ମହିପତି। ସଞ୍ଜିତର ପୁତ୍ର ନାମ ଅଟେ ମହାସ୍ମାନ। ଭଦ୍ରଶ୍ରେଣୀ ବୋଲି ଜାଣ ତାହାର ନନ୍ଦନ। ତା ପୁତ୍ର ଦୁର୍ମଦ ତାର ପୁତ୍ର ଯେ ଅନ୍ଧକ। ତାର ପୁତ୍ର କୃତବୀର୍ଯ୍ୟ ପୃଥିବୀ ନାୟକ। କୃତବୀର୍ଯ୍ୟ ପୁତ୍ର ଜାଣ କାର୍ତ୍ତବୀର୍ଯ୍ୟାର୍ଜୁନ। 18 ଗୋଟା ଦୀପର ଅଟଇ ରାଜନ। ତାର ସମ ବଳବନ୍ତ ନାହିଁ ତିନି ପୁରେ। ପରଶୁରାମ ମାଇଲେ ତାହାକୁ ଯେ ସମରେ। କାର୍ତ୍ତବୀର୍ଯ୍ୟ ନୃପତିର 5 ଗୋଟି ସୁତ। ପିତାତୁଲ୍ୟ ଅଟନ୍ତି ସେ ମହାବଳବନ୍ତ। ରୂପରେ ଗୁଣରେ ତାଙ୍କୁ ନାହିଁ କେହି ସରି। ଅସ୍ତ୍ରଶସ୍ତ୍ର ବିଦ୍ୟାରେ ସେ ଅଟେ ପିତା ପରି। ମହାରଥୀ ମହାବୀର ବୋଲନ୍ତି ଜଗତେ। ଧାର୍ମିକ ବୋଲି ତାହାଙ୍କୁ କହନ୍ତି ସମସ୍ତେ। ତାହାଙ୍କର ନାମ ଏବେ ଶୁଣ ସୁର ଦ୍ୱିଜ। ସୁରସେନ ସୁର କୃଷ୍ଣ ଧୃଷ୍ଣ ଜୟଧ୍ୱଜ। ମାହିଷ୍ମତିପୁରେ ହେଲା ବଡ଼ ଭାଇ ରାଜା। 4 ଭାଇ କରୁଥାନ୍ତି ତାର ପାଦ ପୂଜା। ପୃଥିବୀ ରାଜାଙ୍କୁ ଆଣି ଖଟାଇଲେ ପାଦେ। ରାଜ୍ୟ ରାଜ୍ୟ ହେଲା ତାଙ୍କ ଯଶ କୀର୍ତ୍ତି ଉଦେ। ସୁର ସୁରସେନ କୃଷ୍ଣ କୃଷ୍ଣ ଭାଇ 4। ଶଙ୍କର ତୋଷିଲେ ହୋଇ ଫଳ ମୂଳାହାରି। ମହାଦେବ ବରେ ହେଲେ ମହାବଳବନ୍ତ। ତାହାଙ୍କ ଶରୀର ବଜ୍ର କଲେ ଉମାକାନ୍ତ। ସାନ ଭାଇ ଜୟଧ୍ୱଜ ନ ପେଶିଲା ନ ସେବିଲା ହର। ନିରନ୍ତର ଭଜଇ ସେ ଶ୍ରୀ ବିଷ୍ଣୁ ପୟର। ଦିନେ 4 ଭାଇ ବସି ବୋଇଲେ ରେ ଭାଇ। ଧର୍ମ ଛାଡ଼ି ଅଧର୍ମରେ ଯାଉଛ କି ପାଇଁ। ଆମ୍ଭ ପିତା ବଳବନ୍ତ ମହାଦେବ ବରେ। ଯଶ କୀର୍ତ୍ତି ଥୋଇ ସେ ଗଲେ ସ୍ୱର୍ଗପୁରେ। ସମ୍ମୁଖ ସଂଗ୍ରାମେ ଦେଲେ ଆପଣା ଜୀବନ। ନ ଭୁଞ୍ଜନ୍ତି ନ କଲେ ସେ ଶିବ ଦର୍ଶନ। ତୁହି ସେ ଶିବଙ୍କୁ ଛାଡ଼ି ଭଜୁଅଛୁ ହରି। ଏ ଅଧର୍ମ ମାର୍ଗେ ମନ ଦେଉଛୁ କିପରି। ଭାଇମାନଙ୍କର କଥା ଶୁଣି ଜୟଧ୍ୱଜ। ବୋଇଲା ମୋହର ପ୍ରଭୁ ଶ୍ରୀ ଗରୁଡ଼ ଧ୍ୱଜ। ଜଗତ ଜନ ପାଳନ କରନ୍ତି ସେ ହରି। ପୃଥିବୀ ରାଜା ତାହାର ଅଂଶେ ଅବତରି। ଏଣୁ ନୃପତିଏ ନିତ୍ୟ ଶ୍ରୀ ବିଷ୍ଣୁ ପୂଜିବେ। ବିଷ୍ଣୁଙ୍କୁ ଛାଡ଼ି ଅପର ଦେବ ନ ଭଜିବେ। ଏ ଜଗତ ସୃଷ୍ଟି ସ୍ଥିତି ପ୍ରଳୟ ନିମନ୍ତେ। 3 ରୂପେ ବିରାଜନ୍ତି ଶ୍ରୀ ଜଗତନାଥେ। ରଜଗୁଣ ଧରି ହେଲେ ବ୍ରହ୍ମା ରୂପେ ଜାତ। ତମ ଗୁଣ ବହି ପୁଣି ହେଲେ ଉମାକାନ୍ତ। ଶ୍ରୀ ବିଷ୍ଣୁ ରୂପ ଧଇଲେ ସତଗୁଣ ବହି। ନିରତେ ପାଳୁ ଅଛନ୍ତି ଚରାଚର ମହି। ବ୍ରହ୍ମା ସୃଷ୍ଟି କରେ ଶିବ କରନ୍ତି ସଂହାର। ତାହାର ଏ କଥା ଶୁଣି 4 ସହୋଦର। ବୋଇଲେ ମୁଖ୍ୟ ବାଞ୍ଛନ୍ତି ଯେ ବଣ ପୁରୁଷେ। ରୁଦ୍ର ସେବା କରି ମୋହ ହେବ ଅବଶେଷେ। ଯେଣୁ ଏ ଜଗତ ଯାକଟେ ଶିବମୟ। କଳ୍ପ ଅନ୍ତେ କରଇ ପୁଣି ସବୁ କ୍ଷୟ। ତାର ତମମୟୀ ମାୟା ଅଟେ ଅଗୋଚର। ନିରତେ କରିବ ଏଣୁ ହର ସେବା ନର। ଏହା ଶୁଣି ଜୟଧ୍ୱଜ କିଛି କ୍ଷଣ ଭାଳି। ବୋଇଲେ ଜଗତପତି ପ୍ରଭୁ ବନମାଳି। ମତରେ ମୁକତି ଅଛି କହନ୍ତି ସମସ୍ତେ। ବେଦଶାସ୍ତ୍ର ଭାଗବତ ପୁରାଣେ ଭାରତେ। ରାମ ଗୋବିନ୍ଦ ମୁରାରି ଶ୍ରୀକୃଷ୍ଣ ଶ୍ରୀହରି। ଭାବ ସମୁଦ୍ରରୁ ସିନା ପାରନ୍ତି ଉଦ୍ଧାରି। ଏହା ଶୁଣି ବୋଇଲେ ସେ 4 ସହୋଦର।
ଯେହୁ ସାତ୍ତ୍ୱିକ ଭାବରେ ପୂଜିବ ଶଙ୍କର। ଦେବ ଦେବ ମହାଦେବ ଦେବତାକୁ ମୁଖ୍ୟ। ହସି ହସି ଜୟ ଧ୍ୱଜ ଦେଲା ଉପଲକ୍ଷ। ଦେବତା ହରିଙ୍କ ଭଳି ହୋଇଲେ ଅମର। ଦାନବେ ଶିବଙ୍କୁ ଭଜି ଯାନ୍ତି ଯମ ଘର। ହରି ଭକତ ଯେତେକ ଲଭନ୍ତି ମୁକତି। ଯେତେକ ଶିବ ଭକତ ଜନମନ୍ତି କ୍ଷିତି। ଋଷି ମୁନି ମାନେ ଯାହା କହିଛନ୍ତି ଶୁଣ। ଆପଣାର ଧର୍ମ ଏକା ମୁକତି କାରଣ। ପର ଧର୍ମ କଲେ ହୁଏ ଏ ଜୀବ ମୋକ୍ଷ। ଏଣୁ ରାଜା ଏ ଭଜିବେ ଶ୍ଵେତ ପଦ୍ମକ୍ଷ। ଏହା ଜାଣି ଶୁଣି ମୋହି ଭଜଇ ମୁରାରି। ତୁମ୍ଭେ କହୁଛ ଧର୍ମ କଲି ମୁଁ କିପରି। ମହାବୁଦ୍ଧିମନ୍ତ କୃଷ୍ଣ ବୋଇଲେ କହସି। ଆମ୍ଭର ପିତା ଅର୍ଜୁନ ହୋଇ ହୟ ବଂଶୀ। ଯେଉଁ ଧର୍ମ ବାଟ ଯାଇ ଅଛନ୍ତି ଦେଖାଇ। ଆମ୍ଭର ସ୍ୱଧର୍ମ ସେହି ସିନାରେ ଭାଇ। ଅପଥେ ଯାଉଛୁ ତୁହି ସେ ପଥକୁ ଛାଡ଼ି। କଥା ନ ମାନି ଅମଡ଼ା ଯାଉଅଛୁ ମାଡ଼ି। ଆମ୍ଭ ପିତା କାର୍ତ୍ତବୀର୍ଯ୍ୟ ସେହି ତ୍ରିପୁରାରୀ। ଅଷ୍ଟାଦଶ ଦ୍ୱାପରେ ଯେ ହେଲା ଅଧିକାରୀ। ରାବଣ ପରାବୀରକୁ ପକାଇଲା ବାଜି। କର୍ମ ବଳକୁ ହେଲା ବିପ୍ରରେ ବିବାଦୀ। 21 ବାର ସେହି ବିପ୍ର ଗଲା ହରି। ମହାପ୍ରତାପୀ ହୋଇଲା ରୁଦ୍ର ସେବା କରି। କୃପା କରି ପାଶୁପତ ଅସ୍ତ୍ର ତେଲେ ହର। ତହିଁରେ କାଟିଲା ଆମ୍ଭ ପିତାଙ୍କର ଶିର। ବୋଇଲା ହେ ଜୟ ଧ୍ୱଜ ହରବର ପାଇ। ମାରି ନ ପାରିଲା କେଭେ ସେ ବିପ୍ର ଗୋସାଇଁ। ବିଷ୍ଣୁ କଳା ପାଇବାରୁ ହେଲା ବଳବନ୍ତ। ବୈଷ୍ଣବ ଧନୁ ତାକୁ ଦେଲେ ଲକ୍ଷ୍ମୀକାନ୍ତ। ତେଣୁ ସେ ଆମ୍ଭ ପିତାକୁ ଜିଣିଲା ସମରେ। ବିଷ୍ଣୁ ହସ୍ତେ ମରିଗଲା ବୈକୁଣ୍ଠପୁରେ। ଏମନ୍ତେ ଯେ 5 ଭାଇ ବସି କଲେ କଳି। ବୋଲଇ ସେ ସୁରସେନ କିଛି କ୍ଷଣ ଭାଳି। ଋଷି ମୁନି କି ଅଣାଇ ସଭାଏ ଥାପିବା। ଯେ ଯାହା କହିବେ ଆମ୍ଭେ ତାହା ହିଁ କରିବା। ସମସ୍ତଙ୍କ ମନକୁ ଯେ ଅଇଲା ସେ କଥା। ଆସ୍ଥା ନ ଥାପିଲେ ତହିଁ ପଞ୍ଚମହାରଥା। ଦୂତବର ଗିଡକାଇ ଆଣିଲେ କବରୀ। ଅଇଲେ କ ଗୋଟି ଗୋଟି ହୋଇ ତପଚାରି। ବଶିଷ୍ଠ ଯେ ମାର କଣ୍ଡ ଋଷି ପରାଶର। ଅସିତ ଦେବଳ ଦକ୍ଷ କ୍ରତୁ ପରାଶର। କଶ୍ୟପ ଶକତି ମୁନି ଅଗସ୍ତି ଗୌତମ। ସତ୍ୟବତୀ ସୁତ ବ୍ୟାସ ଋଷିଙ୍କ ଉତ୍ତମ। ସମସ୍ତେ ଶିଷ୍ୟ ସହିତେ ମିଳିଲେ ସଭାରେ। 5 ଭାଇ ଅର୍ଘ୍ୟ ନେଇ ଦେଲେ ତାଙ୍କ ଶିରେ। ଧୂପ ଦୀପ ଗନ୍ଧ ପୃଷ୍ଠେ ପୂଜିଲେ ପୟର। ବୋଇଲେ ସଭାରେ ସୁରସେନ ଯୋଡ଼ି କର। ଅଷ୍ଟାଦଶ ପୁରାଣ ଯେ ନବ ବ୍ୟାକରଣ। ରାମାୟଣ ଭାରତ ହିଁ କରିଛ ଆପଣ। 4 ବେଦ ଜାଣ ଶାଖା ସହିତରେ ପୁଣି। ଜଣେ ଜଣେ ଅଟ ତୁମ୍ଭେ ବ୍ରହ୍ମା ତୁଲ୍ୟ ମୁନି। ଆମ୍ଭ 5 ଭାଇଙ୍କର ଭାଙ୍ଗି ଦିଅ କଳି। ଆମ୍ଭେ 4 ଭାଇ କହୁ ପୂଜିବା ତ୍ରିଶୂଳି। ଏକା ଜୟ ଧ୍ୱଜ କହେ ହରି ସେବା ମୂଳ। ଆନ ଦେବତା ପୂଜିଲେ ନାହିଁ କିଛି ଫଳ। ସକଳ ମୁନି କହିଲେ ସଭାରେ ବିଚାରି।
ବ୍ରହ୍ମାଙ୍କ କଥା ଅନ୍ୟଥା କେହୁ କହିପାରି। ରାଜା ମାନଙ୍କର ଇଷ୍ଟ ବିଷ୍ଣୁ ପୁରନ୍ଦର। ବ୍ରହ୍ମା ରୁଦ୍ର ସୂର୍ଯ୍ୟ ଅଗ୍ନି ଇଷ୍ଟ ଦ୍ୱିଜବର। ଦେବତା ମାନଙ୍କ ଇଷ୍ଟ ନାରାୟଣ ଦେବ। ଦାନବ ମାନଙ୍କ ଇଷ୍ଟ ଦେବ ମହାଦେବ। ଯକ୍ଷ ଗନ୍ଧର୍ବଙ୍କ ଇଷ୍ଟ ଚନ୍ଦ୍ରମା ଅଟଇ। ବ୍ରହ୍ମା ଯାହା କହିଛନ୍ତି ଶୁଣ ମନ ଦେଇ। ଏ ସଭାରେ ବସିଛନ୍ତି ଋଷି ମୁନି ଯେତେ। ସେମାନେ ବିଚାରି ଯାହା କହିଛନ୍ତି ମୋତେ। କହୁଅଛି ଶୁଣ ତାହା କହିଲେ ବଶିଷ୍ଠ। ବିଦ୍ୟାଧର ଗଣଙ୍କର ସରସ୍ୱତୀ ଇଷ୍ଟ। ସିଦ୍ଧ ଗଣଙ୍କର ଇଷ୍ଟ ଦେବତା ଶ୍ରୀହରି। ରାକ୍ଷସଙ୍କ ଇଷ୍ଟ ରୁଦ୍ର ଜାଣ ଦଣ୍ଡଧାରୀ। କିନ୍ନର ମାନଙ୍କ ଇଷ୍ଟ ଦେବତା ପାର୍ବତୀ। ଋଷିଙ୍କର ଇଷ୍ଟ ଦେବ ବ୍ରହ୍ମା ପଶୁପତି। ଉମା ଦେବୀ ଅଟନ୍ତି ଯେ ସ୍ତ୍ରୀଙ୍କର ଇଷ୍ଟ। ଶୁଣନ୍ତି ନୃପତି ମାନେ କହନ୍ତି ବଶିଷ୍ଠ। ଗୃହୀ ମାନଙ୍କର ଇଷ୍ଟ ସୂର୍ଯ୍ୟ ହରିହର। ବ୍ରହ୍ମା ହିଁ ଇଷ୍ଟ ଦେବତା ବ୍ରହ୍ମଚାରୀଙ୍କର। ସୂର୍ଯ୍ୟ ଦେବତା କେବଳ ଇଷ୍ଟ ସନ୍ନ୍ୟାସୀର। ଯତି ମାନଙ୍କର ଇଷ୍ଟ ଦେବ ମହେଶ୍ୱର। ଭୂତ ମାନଙ୍କର ଇଷ୍ଟ ରୁଦ୍ର ଏକା ଜାଣ। କୁଷ୍ମାଣ୍ଡର ଗଣର ଇଷ୍ଟ ବିନାୟକ ଗଣ। ସବୁ ଲୋକମାନଙ୍କର ଇଷ୍ଟ ଗଣପତି। ମନର ମୂଳେ ଜଗତ ଜାଣନର ପତି। ଯାହାର ମନ ଯହିଁକି ଗଲା ସେ ତା ଇଷ୍ଟ। ସବୁ ଦେବତାଙ୍କ ମଧ୍ୟେ ନାରାୟଣ ଶ୍ରେଷ୍ଠ। ରାଜା ମାନେ ମୁନିଙ୍କର ମୁଖୁ ଏହା ଶୁଣି। ଗୌରବ କରି ତାଙ୍କୁ ଦେଲେ କମେଲାଣି। ଆନନ୍ଦରେ ଗଲେ ସର୍ବେ ଗୌରବ ପାଇ। ଯେ ଯାହା ପୁରକୁ ଉଠି ଗଲେ ନର ସାଇ। ସୁର ସୁର ସେନା କୃଷ୍ଣ ଧୃଷ୍ଣ ଏହି ଚାରି। କୈଳାସ ପର୍ବତରେ ହର ସେବା କରି। ମହାବଳବନ୍ତ ହେଲେ ମହେଶ୍ୱର ବରେ। ଚାରି ଦିଗ ସାଧ୍ୟ କଲେ ସେହି ଚାରି ବୀରେ। ଚାରି ଦିଗେ ଚାରି ଭାଇ ହୋଇଲେ ନୃପତି। ମହାପ୍ରତାପୀ ହୋଇଣ ପାଳିଲେ ସେ କ୍ଷିତି। ଜୟ ଧ୍ୱଜ ଅଟଇ ଯେ ଶ୍ରୀ ବିଷ୍ଣୁ ଭକତ। ନିରତେ ଶ୍ରୀ ହରି ପାଦ ପଦ୍ମେ ଥାଇ ଚିତ। ନାରାୟଣ ପ୍ରତିମାକୁ ରଖିଥାଇ ଘରେ। ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ ପୂଜା କରେ। ଦିନେ ଭକତ ବାନ୍ଧବ ପ୍ରଭୁ ଭାବ ଗ୍ରାହୀ। ଲକ୍ଷ୍ମୀଙ୍କି ଘେନି ଗରୁଡ଼ ପୃଷ୍ଠରେ ଆରୋହୀ। ଶଙ୍ଖ ଚକ୍ର ଗଦା ଧରି ତହିଁ କଲେ ବିଜେ। ଦେଖିଲେ ବିଷ୍ଣୁ ପ୍ରତିମା ଜୟ ଧ୍ୱଜ ପୂଜେ। ପାଞ୍ଚ ମନ ପ୍ରକୃତି କି ରଖି ଏକ ଠାବେ। ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ ଶ୍ରଦ୍ଧା ଭାବେ। କର ଦୁଇ ଯୋଡ଼ି କରେ ଶ୍ରୀ ବିଷ୍ଣୁଙ୍କୁ ସ୍ତୁତି। କାହିଁ ଅଛ ହେ ମାଧବ
କମଳା ରଜପତି। କାହିଁ ପାଇଁ ମୋତେ କଥା ନ କହୁଛ ହରି, ପୁରାଣ କଥା କି ମିଛ ଆହେ ଚକ୍ରଧାରୀ। ପ୍ରହ୍ଲାଦ କଥାରେ ଖମ୍ବୁ ହୋଇ ଅବତାର, ମହାପ୍ରତାପୀ ଦଇତ ତାହାର ପିୟର। ତିନି ଭୁବନ କଣ୍ଠକ ବଳବନ୍ତ ଅତି, ମେରୁଗିରି ତୁଲ୍ୟ ଯାର ଅଟଇ ମୂରତି। ନଖେ ବିଦାରି ଧଇଲୁ ତାହାକୁ ତୁ ନଖେ, ପୁଷ୍ପ ପ୍ରାୟ ବିରାଜିଲା ଦେଖି ଚତୁର୍ମୁଖେ। ବେଦବର ତୋତେ ସ୍ତୁତି କଲା କର ଯୋଡ଼ି, ପ୍ରହ୍ଲାଦ ଅସୁର ତୋର ପାଦ ତଳେ ପଡ଼ି। କହିବାରୁ ଶାନ୍ତ ମୂର୍ତ୍ତି ହୋଇଲୁ ତୁ ପୁଣ, ବିଶ୍ୱବ୍ୟାପୀ ବୋଇଲାରୁ ପ୍ରଭୁ ନାରାୟଣ। ତୁ ସ୍ୱାମୀ କାଷ୍ଠ ପାଷାଣେ ଥାଉ ବୋଲି ତୋତେ, ସର୍ବଜ୍ଞ ବୋଲି ବୋଲନ୍ତି ଜଗତେ ସମସ୍ତେ। ଏମନ୍ତ ବହୁତ ସ୍ତୁତି କଲେ ଜୟ ଧ୍ୱଜ, ଭକତ ଭାବରେ ମଜି ପ୍ରଭୁ ଦେବରାଜ। ଦର୍ଶନ ଦେଲେ ତହିଁ ନିଜ ରୂପ ଧରି, ଦେବାର୍ଚ୍ଚନ ମନ୍ଦିରକୁ ଜ୍ୟୋତିରେ ବିସ୍ତାରି। କଟି ତଟେ ପିତ ପଟ ଦିଶେ ଜକ ଜକ, ବକ୍ଷସ୍ଥଳେ ଶୋଭା ପାଏ ଶ୍ରୀବତ୍ସ ପଦକ। କୌସ୍ତୁଭ ମଣି ଗୋଟି ଦିକି ଦିକି ଜଳେ, ଲକ୍ଷ୍ମୀ ଦେବୀ ବିରାଜନ୍ତି ଶ୍ରୀପଦ କମଳେ। ଏସତ ହାସରେ ଶୋଭା ବଦନ ମଣ୍ଡଳ, ତହିଁରେ ବିରାଜୁ ଅଛି ନୟନ କମଳ। ରଙ୍ଗିମା ଅଧର ବିମ୍ବ ଫଳକୁ ନିନ୍ଦଇ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ବିରାଜଇ। ଦେଖି ସେ ଅପୂର୍ବ ରୂପ ରାଜା ଜୟ ଧ୍ୱଜ, ମନେ ବିଚାର ଇଏ ତ ଶ୍ରୀ ଗରୁଡ଼ ଧ୍ୱଜ। ଏମନ୍ତ ଭାଳି ଭୂମିରେ ଲୋଟାଇଲା ଶିର, ଉଠି ବୋଇଲେ ହେ ପ୍ରଭୁ କରୁଣା ସାଗର। ଦୀନ ଜନ ବାନ୍ଧବ ହେ ଶ୍ରୀବତ୍ସ ଲାଞ୍ଛନ, ଏମନ୍ତ ବହୁତ ସ୍ତୁତି କରନ୍ତେ ରାଜନ। ଶ୍ରୀହରି ବୋଇଲେ ବାବୁ କି ଇଚ୍ଛା ତୋହର, ପରମ ଭକତ ତୁହି ଅଟୁରେ ମୋହର। ଏହା କହିଣ ଆଉଁସି ଦେଲେ ଆପେ ଆସି, ଲକ୍ଷ୍ମୀ ଘେନି ସିଂହାସନେ ବିଜେ ବ୍ରହ୍ମରାଶି। ବୋଇଲେ ରେ ଜୟ ଧ୍ୱଜ ମାଗି ଘେନ ବର, କର ଯୋଡ଼ି ଶିରେ ଦେଇ ବୋଲେ ନୃପବର। ଏହି ବର ଦିଅ ମୋତେ ହେବି ତବ ଦାସ, ଜନ୍ମେ ଜନ୍ମେ ଭଜୁଥିବି ମୁହିଁ ପିତବାସ। ଶ୍ରୀହରି ବୋଇଲେ ତାହା ଦେଲି ବାବୁ ତୋତେ, ଏ ମହିମଣ୍ଡଳେ ତୁହି ରହି ଦିନା କେତେ। ପୁଣି ଜନ୍ମ ହୋଇ ରାଜ କୁଳେ ହେବୁ ରାଜା, ଜଗତ ଜନ କରିବେ ତୋର ପାଦ ପୂଜା। ଏହି ରୂପେ 7 ଜନ୍ମ ଗଲେ ହେବୁ ମୋକ୍ଷ, ରହିବୁ ମୋହର ପୁରେ ହୋଇ ଭକ୍ତ ମୁଖ୍ୟ। ଯେତେ ଦିନ ଯାଏ ବାବୁ ଥିବୁ ଏହି ଦେହେ, ଲକ୍ଷ୍ମୀ ଦେବୀ ସର୍ବଦା ଯେ ଥିବେ ତୋର ଗୃହେ। ଆମ୍ଭ ବୋଲେ ବୋଲାଇବୁ ତୁହି ମହାବୀର,
ହୋଇବୁ ତୁ ଏ ପୃଥିବୀ ମଧ୍ୟରେ ଈଶ୍ୱର। ଦେବ ଦାନବ ମାନବ ଗନ୍ଧର୍ବ କିନ୍ନରେ ଜିଣି ନ ପାରିବେ ବାବୁ ତୋତେ ସଂଗ୍ରାମରେ। ନିମିଷକେ ତିନି ପୁରେ ଯିବ ତୋର ରଥ, ନିରୋଧି ନ ପାରିବ କେ ତୋର ରଥ ପଥ। ବଜ୍ର ହୁଁ କଠିନ ହେବ ତୋହର ଶରୀର, ଅସ୍ତ୍ର ଶସ୍ତ୍ର ନ ଭେଦିବ ଦେହରେ ତୋହର। ଦେବ ଅସୁର ଗନ୍ଧର୍ବ ନାଗଙ୍କର ମାୟା, ଛୁଇଁ ନ ପାରିବ ବାବୁ ଏ ତୋହର କାୟା। ବ୍ରହ୍ମ ଅଗ୍ନି ସୂର୍ଯ୍ୟ ସମ ହେବ ତୋର ବାଣ, ତୋହର ହୃଦୟ ହେବ ଲୁହା ଠାରୁ ଟାଣ। ଦେବ ସର ନାଗ ପାଶ ଅସୁରଙ୍କ ସର, ଯମ କାଳ ପାଶ ବିଷ୍ଣୁ ଚକ୍ର ବ୍ରହ୍ମସର। ପାଶୁପତ ବଜ୍ର ସର ପ୍ରାପ୍ତ ତତେ ହେଉ, ଏମନ୍ତ କହି କବଚ ଦେଲେ ମହାବାହୁ। ନାରାୟଣ କୋପରେ ଯେ ହେଲା ମହାବଳୀ, ବର ଦେଇ ଅନ୍ତର୍ଧ୍ୟାନେ ଗଲେ ବନମାଳୀ। କହୁଛନ୍ତି କୁର୍ମ ରୂପୀ ଦେବ ଚକ୍ରଧାରୀ, ଶୁଣୁଛନ୍ତି ସୁରମୁନି ମାନେ ହେତୁ କରି। ପରଶୁରାମର ଯୁଦ୍ଧ ଓ ସୁରସେନ ପ୍ରଭୃତି ରାଜାଙ୍କର ପରାଜୟ। ଦିନେ ସଭା କଲେ ବସି 400 ଦର, ଡକାଇ ଆଣେ ସେ 4 ଦିଗୁ ନୃପବର। ସୁରସେନ ବୋଲେ ଶୁଣ ନରପତି ମାନେ, ଧାର୍ମିକ ନଥିଲା କେହି ମୋ ପିତା ସମାନେ। ବଳବନ୍ତ ପଣେ ତାକୁ ମେରୁ ନୁହେଁ ସରି, ବିଷ୍ଣୁର ସମାନ ସେହୁ ଅଟେ ଶସ୍ତ୍ରଧାରୀ। ବାସବ ତୁଲ୍ୟ ସେ ପୁଣି ଅଟେ ମହାବୀର, ଧନବନ୍ତ ପଣେ ସମ ନୋହିବ କୁବେର। ତରୁ ତୁଲ୍ୟ ଅଟଇ ସେ ପର ଉପକାରୀ, ସମୁଦ୍ର ସମାନ ଥାଟ ଥିଲା ହିଁ ତାହାରି। ଯମର ପରାୟ ତାର ଶତ୍ରୁଠାରେ ଧାଡ଼ି, ଶତ୍ରୁ ଶରଣ ପଶିଲେ ଦିଏ ତାକୁ ଛାଡ଼ି। ସଭା ଯାହାର ସୁଧର୍ମା ସମାନ ଅଟଇ, ସୂର୍ଯ୍ୟ ତୁଲ୍ୟ ଯା ପ୍ରତାପ ନ ପାରନ୍ତି ସହି। ଦାନି ପଣେ ଶିବି ରାଜା ନୋହିବ ସମାନ, ବଳି ରାଜା ତୁଲ୍ୟ ସେହି ଯଜ୍ଞକାରୀ ଜନ। ପୃଥିବୀ ତୁଲ୍ୟ ଭୃତ୍ୟର ଦୋଷକୁ ସହଇ, ସୁରଗୁରୁ ତୁଲ୍ୟ ସେହୁ ପଣ୍ଡିତ ଅଟଇ। ଶୁକ୍ର ପ୍ରାୟ ନୀତି ଶାସ୍ତ୍ରେ ଅଟଇ ପଣ୍ଡିତ, ମୟ ଦୈତ୍ୟ ତୁଲ୍ୟ ମାୟା ଜାଣଇ ବହୁତ। ବୁଦ୍ଧିରେ ସେ ବ୍ରହ୍ମା ତୁଲ୍ୟ ବିଚାରକ ଜଣେ, ସଂଗ୍ରାମରେ 3 ପୁରେ କାହାକୁ ନ ଗଣେ। ଟାଣ ପଣେ ଭାଙ୍ଗି ଯିବ ନ ଯିବ ସେ ନଈ, ଅଷ୍ଟାଦଶ ଦୀପରେ ସେ ଥିଲା ନର ସାଇଁ। ସାମାନ୍ୟ ବ୍ରାହ୍ମଣ ଟୋକା ହାତେ ଦେଲା ପ୍ରାଣ, ଆମ୍ଭର ପିତୃବୈରୀ ଅଟେ ସେ ବ୍ରାହ୍ମଣ। ପିତୃବୈରୀ କି ସାଧି ନ ପାରେ ଯେ ପୁତ୍ର, ତାହାର ସେ ଜନ୍ମ ଗୋଟା ଜାଣ ଅପଚିତ। ଅନ୍ତେ ସେ ନରକ ଭୋଗ କରେ ପୁଣି ଯାଇ, କୁପୁତ୍ର ମଧ୍ୟେ ଗଣନା
ସେ ପୁଣି ହୁଅଇ। ଏଣୁ କରି ସଭାରେ ମୁଁ କହୁଛି ତୁମ୍ଭଙ୍କୁ, ତୁମ୍ଭେମାନେ ସାହା ହେବ ସଂଗ୍ରାମେ ଆମ୍ଭଙ୍କୁ। ସୁରସେନ କଥା ଶୁଣି ସଭାର ନୃପତି, ଧନ୍ୟ ଧନ୍ୟ ସୁରସେନ ବୋଲି ପ୍ରଶଂସନ୍ତି। ମଗଧ ଦେଶର ରାଜା ନାମ ବୃହଧ୍ୱଜ, ସେ ବୋଇଲା ତୁମ୍ଭ ପିତା ଥିଲେ ମହାରାଜ। ଯମଦଗ୍ନି ଋଷି ଘରେ ହୋଇଲେ ଅତିଥି, ଏକାଳେ ନୁହଁ ସଙ୍ଗେ ଅଛି ଘୋଡ଼ା ହାତୀ। ଅରଣ୍ୟରେ ଫଳମୂଳେ ରହି ରାତି ଯାକ, ଝଡ଼ ବରଷାରେ ଥରି ଥରି ରାଜା ଲୋକ। ଋଷି ମଢ଼ିଆରେ ରହି କ୍ଷୁଧା ତୃଷ୍ଣା ହରି, ବିପ୍ରର ଧେନୁକୁ ବଳେ ଆଣିଲେ ଧରି। ସେ କାନ୍ଦି କହିଲେ ଯେତେ ନ ଶୁଣିଲେ କାନେ, ଧେନୁ ବିହୁନେ ସେ ଋଷି ବଞ୍ଚନ୍ତା କେଶନେ। ଏଥି ଯୋଗୁ ଋଷି କଲା ତା ସଙ୍ଗେ ସମର, ଚୋରକୁ ଯେ ଶାସ୍ତି ଆଜି ଶାସ୍ତ୍ରର ବ୍ୟବହାର। ତଥାପି ନ ଦେଲା ଗାଈ ଲୋଭେ ତୋର ପିତା, ଧର୍ମକୁ ଛାଡ଼ି ଅଧର୍ମ କଲା ବଳବନ୍ତା। 7 ବାର ହାରି ତହୁଁ ଅଇଲା ପଳାଇ, ବ୍ରହ୍ମାସ୍ତ୍ର କଲା ଧର୍ମ ଛାଡ଼ି ନର ସାଇଁ। କେଡ଼େ ବଡ଼ ଋଷି ଗୋଟା ପଳାଇଲା ମାରି, ତେଣୁ ତା ପୁତ୍ର ହସ୍ତରେ ମଲା ଦଣ୍ଡଧାରୀ। ସୁରସେନ ବୋଇଲା ଯେ କହିଲ ନୀତି, ଗାଈରେ କି ଅଧିକାରୀ ନୁହଁ ନୃପତି। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ରାଜ୍ୟ ଅଛି ଯେତେ, ସେ ସମସ୍ତେ ନୃପତିର ଜାଣ ଶାସ୍ତ୍ର ମତେ। ମୋ ପିତା ମାଗିଲା ଯେତେ ଋଷି କି ସେ ଗାଈ, ନ ଦେଇ ସେ ଋଷି କିମ୍ପା ଦ୍ୱନ୍ଦ୍ୱ କଲା ଯାଇ। ବିପ୍ର ହୋଇ ଧର୍ମ ହୁଡ଼ି ଅଧର୍ମକୁ ଗଲା, କରେ ଧନୁଶର ଧରି ଯୁଦ୍ଧ ଯାଇ କଲା। ଅଧର୍ମ ବିପ୍ରଟଇ ଚାଣ୍ଡାଳ ସମାନ, ନୃପତିର ଧର୍ମ ତାକୁ କରିବ ନିଧନ। ଯେଣେ ସାଧ୍ୟ ହେବ ଦୁଷ୍ଟ ଜନକୁ ସାଧିବ, ଧର୍ମ ଅଧର୍ମ ତହିଁରେ କିଛି ନ ଭାଜିବ। ଯୁଦ୍ଧେ ଗୋ ବ୍ରାହ୍ମଣ ଶିର ଛେଦ ନାହିଁ ଦୋଷ, କ୍ଷତ୍ରିୟର ଧର୍ମ ଏହା ଜାଣ ନରଈଶ। ଦୁଷ୍ଟ ଜନକୁ ସଂହାରି ସନ୍ଥକୁ ପାଳିବ, ଦୁଷ୍ଟ ବିପ୍ରକୁ ଆପଣା ଦେଶେ ନ ରଖିବ। ରାଜାର ଯୋଗ୍ୟ ହୋଇବ ରାଜ୍ୟ ଯେଉଁ ନାରୀ, ତାହାକୁ ବଳେ ଆଣଇ ଯେବେ ଦଣ୍ଡଧାରୀ। ତହିଁରେ ତାହାର ଦୋଷ ନ ହୁଅଇ ଜାଣ, ଋଷି ମୁନି କହିଛନ୍ତି ପୁରାଣେ ବଖାଣ। ଦୁହାଳିଆ ଗାଈ ରାଜେ ପାଇଲେ ରାଜନ, ଯାହାର ତାହାର ହେଉ ଅବାସେ ଗୋଧନ। ବିପ୍ର କ୍ଷତ୍ରି ବୈଶ୍ୟ କିଛି ବାରଣ ନ କରି, କଳେ ବଳେ କୌଶଳେ ଆଣିପାରେ ହରି। ଯାହାର ଘରେ ବହୁତ ଥିବ ପୁଣି ଧନ, ସେ ଧନକୁ ବଳେ ଆଣି ପାରଇ ରାଜନ। ଏହି ରାଜନୀତି କଥା ନ ଛାଡ଼ିଲା ପିତା,
ତହିଁରେ ତାକୁ ନ ଲାଗେ ଦୋଷ ବ୍ରହ୍ମ ହତ୍ୟା। କର୍ମ ବଳକୁ ସିନା ଏ କଥା ଘଟିଲା, ବ୍ରାହ୍ମଣ ଟୋକାଟା ଆସି ତା ମୁଣ୍ଡ କାଟିଲା। ସେ ଟୋକା ଖଣ୍ଡକ ପୁଣି ଏଡ଼େକ ପ୍ରଚଣ୍ଡ, ଯହିଁ ଦେଖିଲା କ୍ଷତ୍ରିୟ କାଟିଲା ତା ମୁଣ୍ଡ। ଭ୍ରୂଣ ହତ୍ୟା ଶିଶୁ ହତ୍ୟା ପାପକୁ ନ ଡରି, ଗର୍ଭେ ଥିବା ବାଳକକୁ ପକାଇଲା ମାରି। ଗର୍ଭିଣୀ ନାରୀ ମାରିଛି ପୁଣି ସେ ଯେତେକ, କ୍ଷତ୍ରି କୁଳର ହୋଇଛି ସେ ବିପ୍ରନ୍ତକ। ବାଳ ବୃଦ୍ଧ ଯୁବା ଶିଶୁ ବିଚାର ହିଁ ନାହିଁ, ମାରିଲା ଧରି ଯାହାକୁ ପାଇଲା ସେ ଯହିଁ। ବାରେ ନୁହେଁ 21 ବାର ଏହିପରି, ପୃଥ୍ୱୀ ଯାକ ଖୋଜି ଖୋଜି ସେ ବିପ୍ର ସଂହାରୀ। ଗର୍ଭିଣୀ ନାରୀ ଯେ ସବୁ ଥିଲେ ଅନ୍ତପୁରେ, ସେ ଯାଇ ଡରେ ଲୁଚିଲେ ବିପ୍ରଙ୍କର ଘରେ। ଏଡ଼େ ଅବିଚାର କଥା କେ କରିଛି କାହିଁ, କ୍ଷତ୍ରିୟ କୁଳେ କଳଙ୍କ ପୋତି ଅଛି ସେହି। ସେ ବିପ୍ରକୁ ଯେତେ ଶାସ୍ତି ଦେଇ ନ ପାରିବ, ଆମ୍ଭେ ଆଉ ଧନୁଷର କିମ୍ପାଇଁ ବହିବା। ସୁରସେନ କଥା ଶୁଣି ନରପତି ଗଣ, ବୋଇଲେ ତୁ ଧନ୍ୟ ଧନ୍ୟ ସୁରସେନ ରାଣ। ଏକାଠି ନ ହେବା ହେତୁ ପାଉଥାଏ ଶାନ୍ତି, ବ୍ରାହ୍ମଣ ଟୋକାଟା ତାର କେତେ ଅବା ଛାତି। ଆମ୍ଭ ବଳ କଳ ଯାକ କଳିବାରୁ ସିନା, ଘରେ ଘରେ ପଶି କରେ ହାଡ଼ ଗୋଡ଼ ଚୁନା। ଏମନ୍ତ ବିଚାରି ସବୁ ରାଜା ହେଲେ ଏକ, ରଥ ଗଜ ସଙ୍ଗେ ଅଛନ୍ତି ପାଇକ। ଚୋଖା ଚୋଖା ତୁରଙ୍ଗମ ସାଜି ପଟୁଆରେ, ଆଗ ଭର ହେଲେ ଆସି କୁନ୍ତ ଘେନି କରେ। ରଥ ସାଜି ସାରଥିଏ ରଥ ଦେଲେ ଆଣି, ଧନୁ ଧରିଣ ବସିଲେ ତହିଁ ନୃପମଣି। ବାଜିଲା ବିବିଧ ବାଦ୍ୟ କମ୍ପିଲା ଧରଣୀ, ଅଶଙ୍କର ହେ ସାରବ ସିନ୍ଧୁ ଘୋଷ ଜିଣି। ହସ୍ତିଙ୍କର ଗରଜର ନିର୍ଘାତ ପରାୟ, ଦେବକୀ ଦାନବ ମନେ ଉପୁଜଇ ଲୟ। ଯୋଦ୍ଧା ମାନେ ଛାଡୁଛନ୍ତି ଘନ ଘନ ରଡ଼ି, କକଡ଼ା ମାସରେ ଯେହ୍ନେ ମେଘ ଘଡ଼ଘଡ଼ି। ବୀର ବାଦ୍ୟ ଟମକରେ ପୃଥିବୀ ଟମକେ, ସଂଗ୍ରାମରେ ମହାବଳୀ ଜାଣ ଏକୁ ଏକେ। ବାହାସ୍ଫୋଟ ମାରି ଶୂନ୍ୟେ ମାରୁଛନ୍ତି ଚିରା, ପ୍ରତିଜ୍ଞା କରନ୍ତି ଏକୁ ଏକ ମହାବୀରା। ଯମଦଗ୍ନି ଆଶ୍ରମରେ ରେଣୁକା ନନ୍ଦନ, ଚମକ ଶୁଣି ଚମକି ପଡ଼ିଲେ ବହନ। ଯଷ୍ଟି ପ୍ରହାରିଲେ ଯେହ୍ନେ ଗର୍ଜଇ ପନଗ, କ୍ରୋଧେ ତାହାଙ୍କର ବେନି ଚକ୍ଷୁ ହେଲା ରଙ୍ଗ। ଥରିଲା ଅଧର ଦୁଇ ନାଚିଲା ଭ୍ରୁଲତା, ମନେ ପଡ଼ିଗଲା ଯମ ଦଗ୍ନି ମୁନି କଥା। ତପତେ ଜୀବ ବୈଷ୍ଣବ ଧନୁକୁ ଧଇଲେ,
हस्तरे परशु धरी बाहारी अइले रे रे कार शबदरे कंपई ब्रह्मांड मेरुगिरी शृंग किबा हेब खंड खंड आकाश छिड़की अबा पड़िब पाताले भूमि की रहिब जाई गगन मंडले कूल को लंघिब किबा सात सिंधु जल धान्ते ताहांक मुख दिसे विकटाल पाद लागे दल दल हुई मेदिनी देखी महाभय कले स्वर्गे सुर मुनि महास्मृति पुरे आसी होइले प्रवेश रूप देखी राजा माने पाई महात्रास केवल ई काल जम केवले अनल केवले आदित्य केही बोले आखंडल भय लंड भंड हेले भांगी गला टाण हस्तु खसी तले पड़े धरी थिबा बाण सिंह देखी मृग जुथ हुअन्ति जे सने व्याघ्र देखी छाग पल जेन्हे छन छन सुरसेन बोले तुम्भे काहा कुरे डर एहा कही आग हेले 400 धर चक्रव्यूह करी रण कले 4 भाई परशुरामଙ୍କ अंग बाणे देले छाई महादेव करे महाबलवंत 4 बेढ़ी गले ताहांको जे 7 पुर करी घेरे पड़िले सेही जमदग्नि सूत केही मारे बाण केही मारे धरी कुंत के परी गघेनी पिटे के पिटई गदा आनंद भरे के वीर शून्य मागे कूदा बाणंकर आत जाते दिगन दिशई मुखराव शबदरे सिंधु छुड़ई धर धर मार मार न कर विचार पलाई न जीव जेन्हे आच्छा करी घेर क्षत्रिकुल धूमकेतु से परशुराम जमर उपरे सेहु अटे काल जम परशु कुठार धरी पकाइला छेदी बानर पलको जेन्हे स्वान जाए खेदी काहा सिर काहा कर काहार चरण काटन्ते कातर हेले नरपति गण लंड भंड होई भये हेले एणे तेणे केड़े बड़ बुह्य गोटा भांगिला तक्षणे आगे रही न पारिले महाभय पाई बासभग्न पक्षी प्राय गले कपड़ाई पछरे गोड़ाई जाई क्षत्रिकुल षंढ शिर कर पाद काटी कले खंड खंड देखी सुरसेन बोले रह रह भाई एही क्षणी देवी जमा पुर को पठाई सारथी की बोले मोर रथ बाहावेगे सारथी रथ को नहीं गला तार आगे पवन पराए रथ करई गमन परशुराम को चाही राजा सुरसेन बोइला रे द्विज तोर पुरिलाणी काल
ରଖି ନ ପାରିବେ ତୋତେ ଦେବ ଆଖଣ୍ଡଳ। ତୋତେ ମାରି ପିତୃଗଣ ସୁଝିବିରେ ଦ୍ୱିଜ। ଦେଖିବାକେ ତୋତେ ଆସି ରଖିବରେ ଆଜ। ବୋଇଲେ ପରଶୁରାମ ରେ କ୍ଷତ୍ରିୟ ଡିମ୍ବ। ଛାଡ଼ିଯିବ ଏହି କ୍ଷଣି ତୋର ଏହି ଦମ୍ଭ। ବାପ ତୋର ଦମ୍ଭ କରି ମଲା ମୋର ହାତେ। ତୋତେ ନେଇ ଭେଟାଇବି ତାହାର ସଙ୍ଗତେ। ଏମନ୍ତେ ସେ ଗାଳି ଦିଆ ଦେଇ ହୋଇ ଦୁହେଁ। ଧନୁ ଧରି ବାଣ ବିନ୍ଧା ବିନ୍ଧି ହେଲେ ଦୁହେଁ। ଦୁହିଁଙ୍କର ବାଣ ଦୁହେଁ ପକାନ୍ତି ଯେ ଛେଦି। କୋପେ ସୁରସେନ ଦେଲା ଅଗ୍ନି ବାଣ ବିନ୍ଧି। ଜଳସରେ ନିବାରିଲେ ଯମଦଗ୍ନି ସୁତ। ସୁରସେନ ବୀର କୋପେ ମାଇଲା ପର୍ବତ। ଆକାଶୁ ଆସିଲେ ଗିରି ଅନ୍ଧକାର କରି। କାଟିଲେ ପରଶୁରାମ ବଜ୍ରଶର ମାରି। ପବନ ଶର ମାଇଲେ ରାଜା ସୁରସେନ। 49 ମୂରତି ଯେ ଧଇଲା ପବନ। ଆସନ୍ତେ ପରଶୁରାମ ଦୂରୁ ଦେଖି କରି। କ୍ରୋଧେ ସେ କୁବେର ଶର ଗୋଟା ଦେଲେ ମାରି। ଅଧ ବାଟୁ କାଟି ତାହା କଲା ଖଣ୍ଡ ଖଣ୍ଡ। ବେଳୁ ବେଳ ସୁରସେନ କୋପରେ ପ୍ରଚଣ୍ଡ। ବ୍ରହ୍ମଶର ଗଲା ଶୂନ୍ୟ ପୁର ଆଚ୍ଛାଦିଲା। ଗଗନ ଉଲକା ଖସି ଭୂମିରେ ପଡ଼ିଲା। ତେବେ ଗଣ ଦେଖୁଥିଲେ ପଳାଇଲେ ଡରେ। କହିଲେ ଯାଇ କାତରେ ବ୍ରହ୍ମାଙ୍କ ଆଗରେ। ସୁରସେନ ହେତୁ ତୋର ସୃଷ୍ଟି ଗଲା ନାଶ। ବ୍ରହ୍ମଶର କଲା ଘୋଟି ଅଛଇ ଆକାଶ। ଏହି କ୍ଷଣି ନାଶ ଯିବ ଯମଦଗ୍ନି ସୁତ। ଏଥିର ବିଚାର କର ଆହେ ଲୋକତାତ। ଏମନ୍ତ ବିଚାର ଶୂନ୍ୟ ଘୋଟିଆ ଶେଷର। କ୍ଷତ୍ରିୟ ଅନ୍ତକ ଯମ ଦଗ୍ନିର କୋମର। ନାରାୟଣ ଶର ନେଇ ବସାଇଲେ ଗୁଣେ। ବହୁତ ତିଆରି ତାକୁ ବୋଇଲେ ଆପଣେ। ବ୍ରହ୍ମବାଣକୁ ତୁ ବାଟ ନ ଦେବୁ ଯେ ଛାଡ଼ି। ପ୍ରତିଜ୍ଞାବନ୍ତ ସେ ବାଣ କରି ଘୋର ରଡ଼ି। କାଟେ ବ୍ରହ୍ମଶର ସଙ୍ଗେ ଲଗାଇଲା କଳି। ଦୁହେଁ ପୁଣି ତେଜବନ୍ତ ଦୁହେଁ ମହାବଳୀ। ସଂଗ୍ରାମ କଲେ ଆକାଶ ମଣ୍ଡଳରେ ରହି। ତାହାଙ୍କ ତେଜରେ କମ୍ପ ମାନ ହେଲା ମହି। ଆକାଶ କମ୍ପିଲା ଦେଖି ବେଦବର ଆସି। ବୋଇଲେ ହେ ବାଣ ରୂପୀ ପ୍ରଭୁ ବ୍ରହ୍ମ ରାଶି। ତୁମ୍ଭେ ଇଚ୍ଛା କଲେ କରି ପାରିବ ପ୍ରଳୟ। ଶାନ୍ତ ମୂର୍ତ୍ତି ଧରି ଯାଅ ଯେ ଯାହାଳୟ। ବ୍ରହ୍ମାର ବଚନେ ଦୁଇ ବାଣ ଛାଡ଼ି କଳି। ଯେ ଯାହା ସ୍ଥାନକୁ ତହୁଁ ବେଗେ ଗଲେ ଗଚଳି। ଦେଖି ସୁରସେନ ମନେ କରି ଗୁରୁ କୋପ। ବୋଇଲା ଦେଖିବା ତୋର ରଖିବ ଯେ ବାପ। ବ୍ରାହ୍ମଣ ହୋଇ କହୁଛୁ କ୍ଷତ୍ରି ତୁଲେ ରଣ। ଜାଣିଲି ନିକଟ ତୋର
ହେଲାଣି ମରଣ। ଶୁଣିନ ପରଶୁରାମ ବୋଇଲେ କହସି, ବାପ ତ ତୋହର ତୋତେ ଡାକୁଅଛି ଆସି। କିବା ଦେହେ ପିତ୍ତ ଉଗ୍ର ହେବାରୁ ତୋହର, କହୁଛି ପ୍ରଳାପ ବାଣୀ ସଂଗ୍ରାମ ଭିତର। ପତଙ୍ଗ ଯେହ୍ନେ ଅଙ୍ଗରେ ଆପେ ଦିଏ ଝାସ, ତେସ ନମ ବାଣା ନଳେ ଯିବୁ ଯମ ପାଶ। ଏମନ୍ତେ ସେ ଦୁଇ ବୀର ହେଲେ ବୋଲା ବୋଲି, ବାଣ ମରା ମରି ହେଲେ ସରାସନ ତୋଳି। ଦୁହେଁ ତ ସମାନ ବୀର ନଘୁଞ୍ଚନ୍ତି ରଣେ, କାଟନ୍ତି ଦୁହିଁଙ୍କ ବାଣ ଦୁହେଁ ପ୍ରତିବାଣେ। କେ ମାରେ ତମର କେହି ମାରଇ ଶକତି, କେ ଚକ୍ର ମାରଇ କେହି ମାରେ ଶଳାକାତି। ସେହି ଗଦା ମାଇଲେ କେ ମାରଇ ମୁଦ୍ଗର, ଏମନ୍ତେ ସେ ଦୁଇ ବୀର କରନ୍ତି ସମର। ସ୍ୱର୍ଗେ ଦେବତାଏ ଥାଇ ବୋଲନ୍ତି ରେ ଧନ୍ୟ, ଦୁହେଁ ତୁମ୍ଭେ ଅସ୍ତ୍ରଧାରୀ ମଧ୍ୟରେ ପ୍ରଧାନ। ରାଜା ମାନେ ଚାହିଁଛନ୍ତି ଆଚମ୍ବିତ ହୋଇ, କିବା ଯୁଦ୍ଧ କରନ୍ତି ସେ ରୁଦ୍ର ବିଷ୍ଣୁ ଦୁଇ। କିବା ଇନ୍ଦ୍ର ଗୋବିନ୍ଦର ହୁଅଇ ସମର, କାର୍ତ୍ତିକେୟ ସଙ୍ଗରେ କି ତାରକ ସୁର। ଏମନ୍ତେ ଅନେକ କଥା ବୋଲନ୍ତି ନୃପତି, ପରଶୁରାମ ଧଇଲେ ଯେ ଅପୂର୍ବ ଶକତି। ଧରୁ ଧରୁ ହେଲା ସେହି ସହସ୍ରେ କମୁଖ, ବୁଲାନ୍ତେ ତହୁଁ ବାହାର ହୋଇଲା ବିଶିଖ। ଚକ୍ର କାତି ଶୂଳ କୁନ୍ତ ପରିଘ ବାହାରେ, ଦେଖି ସୁରସେନ ଶୂଳ ଶକତି କି ଧରେ। ଧରୁ ଧରୁ ବାହାରିଲା ତା ମୁଖୁ ଅନଳ, ପ୍ରଜ୍ୱଳିତ ହୋଇ ଶିଖା ସବୁ ହେଲା ଠୁଳ। ପୋଡ଼ିଦେଲା ଯମଦଗ୍ନି ସୁତର ଶକତି, କୋପେ ପ୍ରଜ୍ୱଳିତ ହେଲେ ଭୃଗୁ ମୁନି ନାତି। ନାରାଚରେ ଛାଇ ଦେଲେ ଗଗନ ମଣ୍ଡଳ, କାଟିଦେଲା ସୁରସେନ ସେହି ସରଜାଲ। ଏମନ୍ତେ ଯେ 7 ଦିନ 7 ରାତି ଗଲା, କେହି ଯେ କାହାକୁ ରଣେ ଜିଣି ନ ପାରିଲା। ସୁରସେନ ରୁଦ୍ରଶର ବିନ୍ଧି ଦେଲା କୋପେ, ପରଶୁରାମ ବିଷ୍ଣୁଶର ବସାଇଲା ଚାପେ। ଦୁହିଁଙ୍କ ବାଣକୁ ଦୁହେଁ ପକାଇଲେ କାଟି, ଏକାଳେ ପରଶୁରାମ କୁରାଢ଼ିରେ ପିଟି। ଚୁନା କରିଦେଲେ ସୁର ସେନ ରଥ ଗୋଟା, ଡେଇଁ ତଳେ ଉଭା ହେଲେ ଅର୍ଜୁନର ବେଟା। ସାରଥି ପଳାଇ ଯାଇ ଯୋଗାଇଲା ରଥ, ସେ ରଥରେ ବସି ପୁଣି ସେହି ମହାରଥ। ଧନୁ ଧରି ସର ବୃଷ୍ଟି କଲା ଘନ ଘନ, ଯେସନେ ଶ୍ରାବଣ ମାସେ ବରଷଇ ଘନ। ପରଶୁରାମ ତା କାଟି କଲେ ଛିନ୍ନ ଭିନ୍ନ, ସାରଥି କି ମାଇଲେ ସେ 10 ଗୋଟା ବାଣ। ଚାରି ଅଶକୁ ଯେ ଚାରି ବାଣ ମାରି, କାଟି ପକାଇଲେ କୋପେ ସେ ପରଶୁଧାରୀ।
ଧନୁକୁ କାଟିଲେ ତାର 5 ଗୋଟା ବାଣେ। ନିଶତ ବିରଥ ହେଲା ସୁରସେନ ରଣେ। ଏ ସମୟ ଶକତିଏ ମାଇଲେ ନିଠାଇ। ସୁରସେନ ପଡ଼ିଲାକ ତହିଁ ମୂର୍ଚ୍ଛା ଯାଇ। ହାହାକାର ଶବଦରେ ଉଛୁଳିଲା ମହି। ସୁରକୃଷ୍ଣ ଧୃଷ୍ଟ ଥିଲେ 3 ଭାଇ ତହିଁ। ଭାଇ କିଆ ବରି କୋପେ କଲେ ମହାରଣ। ଘେରି ଗଲେ ଚାରି ପାଖେ ନରପତି ଗଣ। କୋପେ ସେ ପରଶୁରାମ ଧଇଲେ ପରଶୁ। ନୃପତି ମାନେ ହୋଇଲେ ଜାଣ ଯଜ୍ଞ ପଶୁ। ବଳି ଦେଲେ ଶିର କାଟି ରେଣୁକାର ସୁତ। ଚଣ୍ଡୀ ଚାମୁଣ୍ଡା ଯେ ଆସି ପିଲେ ରକତ। ଖେମଟା ନାଟ ନାଚିଲେ ଦେବଗଣ ପଶି। ଲହ ଲହ ଜିଭ କରି କହ କହ ଭାସି। କୁକୁର ଶୃଗାଳଙ୍କର ଭୟଙ୍କର ନାଦ। ନୃତ୍ୟ କଲେ ସଂଗ୍ରାମରେ ବହୁତକ ବନ୍ଧ। ବଢ଼ିଲା ରୁଧିର ନଈ ଭୟଙ୍କର ହୋଇ। ଗଜ ଅଶ୍ଵ ଭାସି ଗଲେ କାଠ ପ୍ରାୟ ତହିଁ। ରଥ ଚଢ଼ି ସୁରକୃଷ୍ଣ ଧୃଷ୍ଟ 3 ଜଣ। ପରଶୁରାମଙ୍କ ସଙ୍ଗେ କଲେ ଘୋର ରଣ। ନାରାଚରେ 10 ଦିଗ ଦେଲେ ପୁଣି ଛାଇ। ଡାକ ଦେଲେ ରହ ରହ ଯିବୁ ଆଜ କାହିଁ। ପରଶୁରାମ ତା ଶୁଣି କୋପେ ପର ଜଳି। ଧନୁ ଧରି ବିନ୍ଧିଲେ ଶତ ଶତ ଶୂଳି। 3 ଭାଇଙ୍କର ବାଣ କାଟି ପକାଇଲେ। 3ଙ୍କ ହାତରୁ 3 ଧନୁକୁ ଛେଦିଲେ। ଆନ ଧନୁ ନ ଧରଣୁ କାଟିଲେ ତାହାକୁ। କାଟି ପକାଇଲେ 3 ରଥରୁ ଅଶୋକୁ। ବିରଥ ହୋଇଲେ ସେହି 3 ଗୋଟି ବୀର। ଧାଇଁଲେ ସେ 3 ଭାଇ ହୋଇ ଗଦାକର। ଗଦା କାଟି ପକାଇଲେ ରେଣୁକା ନନ୍ଦନ। ଖଡ଼ଗ ଫାଳକୁ ଯାଇ ଧଇଲେ ଦହନ। ଦିଶନ୍ତି ସେ 3 ଭାଇ କାଳ ଯମ ପରି। ଧାଇଁ ଗଲେ 3 ବୀରେ ଗରଜନ କରି। ଖଡ଼ଗ କାଟିଲେ ବାଣେ ଯମଦଗ୍ନି ସୁତ। 3 ଗୋଟି ବାଣେ କଲେ 3ଙ୍କି ମୂର୍ଚ୍ଛିତ। ଭୟ ନରପତି ଗଣ ନ ରହିଲେ କେହି। ଶରଣ ପଶିଲେ ଯାଇ ଜୟଧ୍ୱଜ ତହିଁ। ବୋଇଲେ ହେ ବୀରମଣି ସରିଲା ସମ୍ପଦ। ଏହି କ୍ଷଣି ଯିବ ବାବୁ ତୋର ରାଜପଦ। କାଳ ଯମ ପ୍ରାୟ ସେହି ଆସୁଅଛି ମାଡ଼ି। ଅନଳ ସମାନ ବାଣ ତୁଣିରୁ ସେ କାଢ଼ି। ପୋଡ଼ି ଦେଉଅଛି ଦେଖ ସୈନ୍ୟ କାନନ। ତୋର 4 ଭାଇ ଯୁଦ୍ଧେ ତେଜିଲେ ଜୀବନ। ଏହି କ୍ଷଣି ତାଙ୍କ ମୁଣ୍ଡ ପକାଇବି କାଟି। ନିଦାରୁଣ ବିପ୍ର ହୃଦେ ଦୟା ହିଁ ନାହିଁଟି। କେତେ ଯେ ମଲେଣି ସଂଖ୍ୟା ନାହିଁ ପୁଣି ତାର। ଶୁଣି ମହାକୋପ କଲା ଜୟଧ୍ୱଜ ବୀର। ରଖି ନ ପାରିବେ ତାକୁ ହୋଇଲେ ଦେବତା।
छिन्न भिन्न करे सैन्य होइयो न मत्ता छिन्न भिन्न करे सैन्य होइयो न